ଛେଳି ନେଲା ଯୁବକଙ୍କ ଜୀବନ, ମୃତ୍ୟୁ ଉପରେ ବି ପ୍ରତିଶୋଧ ନେଲା ଛେଳି। ନିଜ ସ୍ୱାର୍ଥ ପାଇଁ ଛେଳିକୁ ବଳି ପକାଇବା ହେଲା କାଳ। ଘଟିଗଲା ଅଭାବନୀୟ ଘଟଣା, ଛେଳି ନେଇଛି ପ୍ରତିଶୋଧ। ନିଜ ମୃତ୍ୟୁ ଉପରେ ପ୍ରତିଶୋଧ ପରାୟଣ ହୋଇ ନେଇଯାଇଛି ଜଣେ 50 ବର୍ଷୀୟ ଯୁବକଙ୍କ ଜୀବନ। ଘଟଣା ଏତେ ଅବିଶ୍ୱସନୀୟ, ଯାହା ଶୁଣିବା ପରେ ଆପଣ ହୁଏତ ମୁଣ୍ଡରେ ହାତ ଦେଇପାରନ୍ତି। ହଁ ଆଜ୍ଞା, ଆପଣଙ୍କ ଜୀବନରେ ଅନେକ ମାନସିକ ରଖିଥିବେ, ମାନସିକରେ ଭଗବାନଙ୍କୁ କେତେ କ'ଣ ଯାଚିଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଏହା ମଧ୍ୟ ଜାଣିଥିବେ କି ମାନସିକ ରଖି ଅନେକ ସମୟରେ ପଶୁ ପକ୍ଷୀଙ୍କ ବଳି ଦିଆଯାଇଥାଏ ଭଗବାନଙ୍କ ନିକଟରେ। ତେବେ ବର୍ତ୍ତମାନ ସେହି ପଶୁ ବଳି ଜଣେ ଯୁବକଙ୍କ ପାଇଁ କାଳ ହୋଇଛି। ମାନସିକ ରଖି ଯୁବକ ଜଣକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଭଗବାନଙ୍କ ନିକଟରେ ଏକ ଛେଳିକୁ ବଳି ଚଢ଼ାଇଥିଲେ। ଆଉ ମାଂସକୁ ଯେତେବେଳେ ରାନ୍ଧି ପରିବାର ସହ ଯୁବକ ଜଣକ ଖାଉଥିଲେ, ସେହି ସମୟରେ ରନ୍ଧା ଯାଇଥିବା ଛେଳିର ମାଂସରୁ ଯୁବକ ଜଣକ ଛେଳିର ଆଖି ବାଛି ଆଣି ଖାଇଥିଲେ। ହେଲେ ସେହି ଆଖିଟି ଯୁବକଙ୍କ ଗଳାରେ ଲାଗିଯାଇଥିଲା ଓ ପରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ଘଟିଛି ଛତିଶଗଡ଼ର ସୁରଜପୁର ଜିଲ୍ଲାର ମଦନପୁର ଗ୍ରାମରେ। ଆଉ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳାଇ ଦେଇଥିବା ଜଣାପଡ଼ିଛି। ତେବେ ଲୋକେ କହୁଛନ୍ତି କି ଛେଳିର ଆଖି ନେଲା ପ୍ରତିଶୋଧ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।